ବିଦ୍ୟୁତ କାଟ ନେଇ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ ଗ୍ରାହକଙ୍କ ପାଇଁ ବିଦ୍ୟୁତ ବିଭାଗ ଜାରି କଲା ନିର୍ଦ୍ଦେଶନାମା। ଖବରରୁ ପ୍ରକାଶ କି, କୋଣାର୍କଠାରେ ସୋମବାର ଅପରାହ୍ନ 4 ଘଟିକା ସମୟରେ ବିଦ୍ୟୁତ ବିଭାଗ ପକ୍ଷରୁ ଆସନ୍ତାକାଲି ସକାଳ 8 ଘଟିକା ସମୟରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିବା ନେଇ ବିଦ୍ୟୁତ ବିଭାଗ ପକ୍ଷରୁ ଆଜି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହିତ ବିଦ୍ୟୁତ ବିଭାଗ ପକ୍ଷରୁ ଏକ ଗାଡ଼ି ଦ୍ୱାରା ପ୍ରଚାର କରାଯାଉଥିବା ମଧ୍ୟ ଜଣାପଡ଼ିଛି। ସୂଚନାରୁ ପ୍ରକାଶ କି, 132 କେଭି ଲାଇନ୍ ମରାମତି କରିବା ନେଇ କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ ବିଦ୍ୟୁତ ସରବରାହ ସକାଳ 8 ଘଟିକାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ବନ୍ଦ ରହିବା ନେଇ ବିଦ୍ୟୁତ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା ପ୍ରାପ୍ତ ଖବରରୁ ପ୍ରକାଶ। ସମସ୍ତ ବିଦ୍ୟୁତ ଉପଭୋକ୍ତା ମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି, ଆସନ୍ତାକାଲି ସକାଳ 8 ଘଟିକା